ଚିକିତ୍ସା କରି ରୋଗୀଙ୍କୁ କରୁଛନ୍ତି ଆରୋଗ୍ୟ। ବିଭିନ୍ନ ଗଛର ଚେରମୂଳି ଏବଂ ପତ୍ରରୁ ତିଆରି ଔଷଧ ଆଜମା ରୋଗୀଙ୍କୁ ଦେଉଛି ନୂଆ ଜୀବନ। ବାଲେଶ୍ୱର ଜିଲ୍ଲାର କବିରାଜ କାର୍ତ୍ତିକ ବିଶ୍ୱାଳଙ୍କର ଏହି ସେବା ପାଇଁ ତାଙ୍କୁ ସବୁଠୁ ମିଳୁଛି ପ୍ରଶଂସା। ଲୋକଙ୍କ ସେବାରେ ଲିପ୍ତ, ପ୍ରାକୃତିକ ଉପାୟରେ ଚିକିତ୍ସା କରି ରୋଗୀଙ୍କୁ କରୁଛନ୍ତି ଆରୋଗ୍ୟ। ବଂଶାନୁଗତ ଭାବରେ ପୂର୍ବପୁରୁଷରୁ ଚେରମୂଳି ବ୍ୟବହାର କରି ଚିକିତ୍ସା କରି ଆସୁଥିବା ଏହି ପରିବାରର ଏବେ ଦାୟିତ୍ୱ ନେଇଛନ୍ତି କାର୍ତ୍ତିକ ବିଶ୍ୱାଳ। ଚେରମୂଳି ଏବଂ ବିଭିନ୍ନ ଗଛପତ୍ରରୁ ପ୍ରସ୍ତୁତ ଔଷଧ ଦେଇ ଆଜମା ରୋଗୀଙ୍କୁ ଭଲ କରାଉଛନ୍ତି, ଯେଉଁଥିପାଇଁ ପ୍ରତିଦିନ ତାଙ୍କ ଦୁଆରକୁ ଛୁଟୁଛି ରୋଗୀଙ୍କ ସୁଅ। କେବଳ ଆଜମା ରୋଗ ପାଇଁ ଆୟୁର୍ବେଦିକ ମେଡ଼ିସିନ ଟ୍ରିଟମେଣ୍ଟ କରେ। ଏଇଟା ହେଉଛି ଆମର ପୂର୍ବପୁରୁଷରୁ ବଂଶାନୁକ୍ରମିକ ଭାବରେ ଏଇ ଟ୍ରିଟମେଣ୍ଟ କରାଯାଉଛି। ଏଇଟା ଆୟୁର୍ବେଦିକ ସମ୍ପୂର୍ଣ୍ଣ ଜଡ଼ିବୁଟିରେ ତିଆରି ମେଡ଼ିସିନ ଏଠି ଦିଆଯାଉଛି। ଆୟୁର୍ବେଦିକ ପଦ୍ଧତିରେ ବନା ଚେରିମୂଳି କଲେକ୍ସନ୍ କରାଯାଏ। ମୟୂରଭଞ୍ଜ, କେଉଁଝର, ମାଲକାନଗିରି ପର୍ଯ୍ୟନ୍ତ ମୁଁ ଯାଇକି ଚେରିମୂଳି କଲେକ୍ସନ୍ କରିକି ଆଣେ। ବାପାଙ୍କ ଅମଳରୁ ବହୁ ଲୋକ ନେଇଛନ୍ତି, ମୁଁ ଶୁଣିଥିଲି। ତାପରେ ଅକସ୍ମାତ ଯେତେବେଳେ ରୋଗ ଦେଖାଦେଲା, ମୁଁ ବି ନିଜେ ଆସି ମେଡ଼ିସିନ ନେଇଛି। 2 ମାସ ଭିତରେ ଖାଇଲା ଭିତରେ ସେ ରୋଗ କିଛିଟା ଦେଖା ନାହିଁ। ଆୟୁର୍ବେଦିକ ଚିକିତ୍ସା ଯୋଗାଇ ଦେବାକୁ କାର୍ତ୍ତିକଙ୍କୁ କରିବାକୁ ପଡ଼ିଥାଏ ଅନେକ ସଂଘର୍ଷ। ନିଜ ଅଞ୍ଚଳରେ ଆବଶ୍ୟକ ଚେରମୂଳି ନ ମିଳିବାରୁ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଆଦି ଜିଲ୍ଲାକୁ ଯାଇ ଚେରମୂଳି ସଂଗ୍ରହ କରିଥାନ୍ତି ସେ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଔଷଧ ପ୍ରସ୍ତୁତ କରି ରୋଗୀଙ୍କୁ ଦେଇଥାନ୍ତି। ଔଷଧ ସେବନ କରି ସୁସ୍ଥ ଅନୁଭବ କରିଥାନ୍ତି ରୋଗୀମାନେ। ମୋ ଝିଅର ଶ୍ୱାସ ଥିଲା, ଛୋଟବେଳେ ବହୁତ ଶ୍ୱାସ ଥିଲା। ତାପରେ ଆମେ ବହୁତ କଟକ, ଭୁବନେଶ୍ୱର ବହୁତ ଡାକ୍ତର ଦେଖେଇ ଦେଖେଇକି ହାଲିଆ ହେଇସାରିଲା ପରେ ଏଠି ଶୁଣିଲୁ ଦେଉଛନ୍ତି ଚେରମୂଳିର ମେଡ଼ିସିନ। ତାପରେ ଆମେ ଝିଅକୁ ଏଠି ନେଇ ଆସିଲୁ। ଏଠି 4 ବର୍ଷ ତଳେ ଝିଅ ମେଡ଼ିସିନ ଖାଇଲା ପରେ 4 ବର୍ଷ ଭିତରେ କୌଣସି ଶ୍ୱାସର ଦେଖା ଦେଉନି। ଆଧୁନିକ ଯୁଗରେ ବି ଲୋକେ କରୁଛନ୍ତି ଆୟୁର୍ବେଦିକ ଚିକିତ୍ସା, ଯାହା ଏବେ ବି ମନେ ପକାଇ ଦେଉଛି ବୈଦିକ ଯୁଗର କଥା। ସୋରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଜି ମିଡିଆ। ପଡ଼ୋଶୀ ରାଜ୍ୟ